ରାଜ୍ୟ ସରକାର ଗାଁ ଗାଁର ବିକାଶର ନାରା ଦେଇ ଗ୍ରାମାଞ୍ଚଳର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ କ'ଣ ରହିଛି ଗ୍ରାଉଣ୍ଡ ଜିରୋରେ ଏହାର ବାସ୍ତବ ଚିତ୍ର? ଆସନ୍ତୁ ଜାଣିବା ଅର୍ଗସ ରହି ସ୍ପେଶିଆଲ ରିପୋର୍ଟରେ। ଗାଁରେ ନାହିଁ ଗୋଟିଏ ବି ନଳକୂପ, ପାଣି ପାଇଁ ସଂଘର୍ଷ, ବିଶୁଦ୍ଧ ଜଳ ପାଲଟିଛି ସାତ ସପନ। ଜନସାଧାରଣଙ୍କ ପାନୀୟ ଜଳର ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଯୋଜନାଗୁଡ଼ିକ କେତେ ଲୋକଙ୍କ କାମରେ ଆସୁଛି? ଡୁମୁରିଯୋଡ଼ି ଗାଁର ତଳସାହି ଲୋକଙ୍କ ସମସ୍ୟାକୁ ଦେଖିଲେ ଅନୁମାନ କରିହେବ। ଏହି ଗାଁର ଲୋକେ ବିଶୁଦ୍ଧ ପାଣି ପାଇବା ପାଇଁ 50ରୁ 60 ବର୍ଷ ହେଲା ସଂଘର୍ଷ କରୁଛନ୍ତି। ଗାଁରେ 50ରୁ 60 ପରିବାର ରୁହନ୍ତି, ଏମାନଙ୍କ ପାଇଁ ଗାଁରେ ଗୋଟିଏ ବି ନଳକୂପ ନାହିଁ। ଗ୍ରାମବାସୀମାନେ ନିଜସ୍ୱ ଚେଷ୍ଟାରେ ଖାଲ ଖୋଳି ଛୋଟ କୂଅ ତିଆରି କରି ସେଥିରୁ ନିଜର ଶୋଷ ମେଣ୍ଟାଉଛନ୍ତି। ଆମେ କେତେ ଲେଖାପଢ଼ା କରି ଆମକୁ ବୋରିଂ ଗୋଟେ ଦିଆ ବନ୍ଦ ଗୋଟେ ଦିଆ ବୋଲି କରି କହିଲୁ, ନ ଦେଲାକେ ଆମେ ଗାଁକୁ ଗୋଟେ 2000 ଲାହା ଉଠାଇ କରି କାଇ ସେ ବନ୍ଦ କେ କୁଇସାଲ ବାନାଇ କରି ପାଣି ଖାଇଲୁନି। ଆମେ ଲେଖାପଢ଼ା କଲୁନି ସରକାରକେ, ସେ ଦେଲେ ତ ଏ ଦେଇଶିବେ ବୋଲି କରି ଦେବ ତ ନାହିଁ। ଗାଁରେ ବୋଇଲେ ଆରେ ସେ ଆମକୁ ତ ଏତେ ବର୍ଷ ହେଉଛି ପାଣି ନାହିଁ କିଛି ନାହିଁ, କେ ଦେବୁ ବୋଇଲେନି ଦେଉନାହାନ୍ତି ପାଣି, ବେଶୀ ଅସୁବିଧା, ଖାଲି ଗେନ୍ଦିଆ ପାଣି ଖାଉଛି। 20-25 ବର୍ଷ ହୋଇଯାଇଛି ଆଉ ସେମିତି ଆମେ ନିଜେ ଖୋଳି କରି ଖାଉଛେ। ଆଉ ଏବେ ରାଜ୍ୟ ସରକାରକୁ କହୁଛି, ଆମକୁ ତ ରାଜ୍ୟ ସରକାର ବି ଦେଖୁନାହିଁ ଆରି, ଯେତେବେଳେ ବଟ ଦେବେ ସେତେବେଳେ ଆକା ମୁଁ ଦେଖିବି, ସେମିତି କରିବି ବୋଲି କହିବ ଆରି, ତାପରେ କିଛି ଦେବେ ନାହିଁ କି କିଛି ନାହିଁ। ଗ୍ରାମବାସୀମାନେ ଶୋଷ ମେଣ୍ଟାଇବା ପାଇଁ ପିଇବା ପାଣି ନ ପାଇ ନଦୀ କିମ୍ବା କୂଅ ଉପରେ ନିର୍ଭର କରୁଥିବା ବେଳେ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ଦେଖାଯାଉଛି। ବିଲହୁଡ଼ା ପାହାଡ଼ ଦେଇ ପାଣି ପାଇଁ ଯିବାକୁ ପଡ଼ିଥାଏ। ଦିନେ ନୁହେଁ କି ମାସେ ନୁହେଁ, ଗାଁରେ ବସବାସ କରୁଥିବା ଦିନଠାରୁ ଅର୍ଥାତ 50ରୁ 60 ବର୍ଷ ହେଲା ସେମାନଙ୍କ ପାଇଁ ନଳକୂପର ବିଶୁଦ୍ଧ ଜଳ ସ୍ୱପ୍ନ ପାଲଟିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କଥାପଡ଼ା ପଞ୍ଚାୟତର ଡୁମୁରିଯୋଡ଼ି ଗାଁର ତଳସାହିବାସୀଙ୍କ ପାଇଁ ଜଳ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ନାହିଁ ଗାଁରେ ଖୁଙ୍ଗ ନାହିଁ, ବୋରିଂ ନାହିଁ, କିଛି ନାହିଁ। ଆମେ ନିଜେ ଖାଳକୁଣି କରି ଖରାବେଳେ ଜଗଲ ଥିବ ସେ ଜଗଲକୁ ଛାଣି ଛାଣି ଆଣିକରି ଖାଉଛି। ଆମକୁ କୁଇ ନାହିଁ, ଖାଇବା ପାଇଁ ପାଣି ନାହିଁ, ପିଲା ଟୋକି ମାନଙ୍କ ପାଇଁ ଅଙ୍ଗନବାଡ଼ି ମିଶା ବେଶୀ ଦୂରି ଆଛେ, ବେଶୀ ନହେଲେ 2 କିଲୋମିଟର ଆଛେ। ତାର୍ ପଛେ ଆମର ବର୍ଷା ବେଳର ପାଣି ଖାଇବା ପାଇଁ ମିଶା, ବର୍ଷା ବେଳର ଗାଡ଼ ଆଇଲେ ଥରେ ପାଣି ପଶିଗଲାନି କୁଅଁରେ, ସେଇଟା ଖାଇବା ପାଇଁ ସେମିତି ପାଣି ଗଲା ପାଣି ଏକା ଖାଇଦେଲୁନି। ଆରେ ଆମର ଗାଁରେ ଯେତେ କାଇ କାମ କଲେ ମିଶା ସବୁ ଆକା ଉଠିଗଲାନି। ସରପଞ୍ଚକୁ ଦେଇଥିଲୁ ସେ ମିଶା ବୁଝିଲା ନାହିଁ, ମେମ୍ବରକୁ ଦେଇଥିଲୁ, ସମିତିକୁ ମିଶା ଦେଇଥିଲୁ, ଆରେ କାର ମିଶା କ'ଣ କାମ ମିଶା ହୋଇପାରିଲା ନାହିଁ ଆମର ଗାଁ। ଏଠି ପ୍ରଶ୍ନ ଉଠୁଛି, ଉପାନ୍ତ ଅଞ୍ଚଳରେ ଲୋକେ ବିଶୁଦ୍ଧ ପାଣି ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ଏହି ସମସ୍ୟା ପ୍ରଶାସନର ନଜରକୁ ଆସୁନି। ପ୍ରଶାସନ ଜାଣିପାରୁନି ନା ସବୁ ଜାଣି ଅଜଣା ହେଉଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ନାହିଁ ନାହିଁର ଗ୍ରାମ ହେଉଛି ବୈପାରିଗୁଡ଼ା ବ୍ଲକ ଡମଲିଯୋଡ଼ି ଗ୍ରାମ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗ୍ରାମବାସୀ ବିଶୁଦ୍ଧ ଜଳ ନିମନ୍ତେ ସଂଘର୍ଷ କରୁଛନ୍ତି। ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏମାନଙ୍କ ପ୍ରତି ଅବହେଳା ଅଛି, ପ୍ରଶାସନ ଏବେ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ନିମନ୍ତେ ନିଦ ଭାଙ୍ଗି ନାହିଁ, ଏମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନାହିଁ, ଏମାନେ ଚୁଆଁ ପାଣି ପିଇ 50ରୁ 60 ଗ୍ରାମବାସୀ ଅତିବାହିତ କରୁଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗିବ ଏବଂ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏମାନଙ୍କ ପାଖରେ ପହଞ୍ଚିବ ଏବଂ ଏମାନଙ୍କୁ ବିଶୁଦ୍ଧ ଜଳ ମିଳିପାରିବ। କଟପାଡ଼ରୁ ବିରଜ ଶର୍ମା, ଅର୍ଗସ ନ୍ୟୁଜ୍।